ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ନାବାର୍ଡ଼, ଯାହାକି ନ୍ୟାସନାଲ୍ ବ୍ୟାଙ୍କ ଫର୍ ଏଗ୍ରିକଲଚର୍ ଆଣ୍ଡ ରୁରାଲ୍ ଡେଭଲପମେଣ୍ଟ ତରଫରୁ ନିଯୁକ୍ତି ବାହାରି ଆସିଛି। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପ୍ରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଭୁବନେଶ୍ୱରରେ ଆପଣ ମଧ୍ୟ ନିଯୁକ୍ତି ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଭ୍ୟାକେନ୍ସି ରହିଛି, କେତେଗୋଟି ପୋଷ୍ଟ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି। ନାବାର୍ଡ଼ କନ୍ସଲ୍ଟାନ୍ସି ସର୍ଭିସ୍ ତରଫରୁ ଆପଣଙ୍କ ନିଯୁକ୍ତିଟି ବାହାରି ଆସିଛି, ଯେଉଁଥିରେ କି ନାବାର୍ଡ଼ ତରଫରୁ ଆସିଛି। ତେବେ ଏଥିରେ ଆପଣଙ୍କୁ ଅନ୍ଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିରେ କି 65 ଭ୍ୟାକେନ୍ସି ଅଛି, ଯେଉଁଟାକି ଦେଖିପାରୁଥିବେ ଜୁନିୟର କନ୍ସଲ୍ଟାଣ୍ଟରେ। ତା ଛଡ଼ା 13 ଭ୍ୟାକେନ୍ସି ରହିଛି ସିନିୟର କନ୍ସଲ୍ଟାଣ୍ଟରେ। ତେବେ ଏଇଟା ଅଲ୍ ଇଣ୍ଡିଆ ଲେବଲ୍ ଜବ୍ ଅଛି, ତେଣୁକରି ଓଡ଼ିଶାରେ ମଧ୍ୟ ଆପଣଙ୍କର ଅଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଦେଖିପାରୁଥିବେ ଆସାମ, ଗୁଜୁରାଟ, ତେଣୁ ସମସ୍ତ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କ ଷ୍ଟେଟ୍ରେ। ତ ଯେହେତୁ ଆମେ ଓଡ଼ିଶା, ତେବେ ଆସନ୍ତୁ ଦେଖିବା ଓଡ଼ିଶାରେ କେତୋଟି ଅଛି। ତ ଦେଖନ୍ତୁ, ଇଏ ହେଉଛି ସେ ଓଡ଼ିଶା। ଓଡ଼ିଶାରେ ଆପଣଙ୍କ ବଲାଙ୍ଗୀରରେ ଗୋଟିଏ ରହିଛି, ଗଜପତିରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, କୋରାପୁଟରେ ଗୋଟିଏ, ମୟୂରଭଞ୍ଜରେ ଗୋଟିଏ, ବରଗଡ଼ର ଗୋଟିଏ, ସୁବର୍ଣ୍ଣପୁରରେ ମଧ୍ୟ ଗୋଟିଏ ରହିଛି, ଯାହାକି ରହିଲା ଜୁନିୟର କନ୍ସଲ୍ଟାଣ୍ଟରେ। ତାପରେ ସେହିପରି ସିନିୟର କନ୍ସଲ୍ଟାଣ୍ଟରେ ଦେଖିବା ଆମେ, ସିନିୟର କନ୍ସଲ୍ଟାଣ୍ଟରେ ଦେଖିପାରୁଥିବେ ଓଡ଼ିଶା ପାଇଁ ଭୁବନେଶ୍ୱରର ଗୋଟିଏ ରହିଛି। ତ ଏଭଳିଆରେ ଆପଣଙ୍କ ପୋଷ୍ଟ ରହିଛି। ତା ଛଡ଼ା ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ତ ଦେଖିପାରୁଥିବେ କ୍ୱାଲିଫିକେସନ୍, ଯେଉଁଟାକି ଜୁନିୟର କନ୍ସଲ୍ଟାଣ୍ଟରେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ କରିଥିବେ ନା, ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଷ୍ଟ୍ରିମ୍ରେ କରିଥିବେ। ତା ଛଡ଼ା ଆପଣଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଆକାଉଣ୍ଟିଂରେ ମଧ୍ୟ ଆପଣ ନଲେଜ୍ ରହିଥିବା ଦରକାର। ତାପରେ ଆପଣ ଅଦର କ୍ରାଇଟେରିଆ କ'ଣ ନା, MS ଅଫିସ୍ ଯେଉଁଟାକି ଆପଣ କରିଥିବା ଦରକାର, ତେବେ ଏଥିରେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ସିନିୟର କନ୍ସଲ୍ଟାଣ୍ଟରେ MBA କରିଥିବେ କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଷ୍ଟ୍ରିମ୍। ତା ଛଡ଼ା ଏଠି ମଧ୍ୟ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ଆକାଉଣ୍ଟିଂ ନଲେଜ୍ ଥିବା ଦରକାର। ଏଠି ମଧ୍ୟ ଆପଣଙ୍କର ସେମିତି ପ୍ରଫେନ୍ସ ଯେଉଁଟାକି MS ଅଫିସ୍ ଜଣା ଥିବା ଦରକାର। ତାପରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଦେଇଛି ଦେଖିପାରୁଥିବେ, ଆପଣ ଜୁନିୟର କନ୍ସଲ୍ଟାଣ୍ଟ ଯାହା ଏକ୍ସପିରିଏନ୍ସ ଦେଇଛି, ଦୁଇଟି ଯାକ ଏକ୍ସପିରିଏନ୍ସ ଅଛି, ଏ ଦୁଇଟି ଯାକ ଏକ୍ସପିରିଏନ୍ସ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ। ତାପରେ ଆପଣ ଏଥିରେ ପେ ସ୍କେଲ୍ କଥା କହିବା ଯଦି ଦେଖିପାରୁଥିବେ, ଜୁନିୟର କନ୍ସଲ୍ଟାଣ୍ଟରେ ଆପଣ 30,000 ରହିଛି ପର୍ ମନ୍ଥ, ସିନିୟର କନ୍ସଲ୍ଟାଣ୍ଟରେ 70,000 ରହିଛି ପର୍ ମନ୍ଥ। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍, ଜୁନିୟର କନ୍ସଲ୍ଟାଣ୍ଟରେ ଆପଣ ଦେଖିପାରୁଥିବେ 24-35 ବର୍ଷ ବୟସ ଭିତରେ ହେଉଥିବ, ସିନିୟର କନ୍ସଲ୍ଟାଣ୍ଟରେ ଆପଣ 30-50 ବର୍ଷ ବୟସ ଭିତରେ ହେଉଥିବ। ତାପରେ ଏଥିରେ ଆପଣ ଆପ୍ଲାଏ କିପରି କରିବେ ଦେଖିପାରୁଥିବେ, ହାଉ ଟୁ ଆପ୍ଲାଏ, ଆପ୍ଲାଏ କରିବା ପାଇଁ ଆପଣ PDFକୁ ଭିଜିଟ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ଏଇ ଯେଉଁ ଲିଙ୍କ ଦେଇଛି, ଦୁଇଟି ଲିଙ୍କ ଅଛି, ଜୁନିୟର କନ୍ସଲ୍ଟାଣ୍ଟ ପାଇଁ ଏଇ ଲିଙ୍କରେ କ୍ଲିକ୍ କରିବେ, ସିନିୟର କନ୍ସଲ୍ଟାଣ୍ଟ ପାଇଁ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅନଲାଇନ୍ ମୋଡ଼୍ରେ, ଯାହାର ଲାଷ୍ଟ ଡେଟ୍ ଅଛି ଦେଖିପାରୁଥିବେ 25 February 2020 ଆରମ୍ଭ ହୋଇଛି, 10 March 2020 ଯାହାର ଲାଷ୍ଟ ଡେଟ୍ ଅଛି, ଏହି ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ March 10, 2020। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ଇନଫର୍ମେସନ୍ ବିଷୟରେ। ଯେଉଁମାନେ ଇଚ୍ଛୁକ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଯାଆନ୍ତୁ, ଚେକ୍ କରି ଆପ୍ଲାଏ କରିପାରିବେ।